ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠା ଓ ଆଳୁର କଷା ରେସିପି। ଆପଣ ଏହାକୁ ଥରେ ଖାଇଛନ୍ତି ତ ମାଂସ ଖାଇବା ଭୁଲିଯିବେ। ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ପଣସ କଠା ଓ ଆଳୁ କଷାର ରେସିପି। ରେସିପି ପାଇଁ ମୁଁ ନେଇଛି ତିନୋଟି ଆଳୁକୁ ଛୋଟ ଛୋଟ କରି କାଟି, 500 ଗ୍ରାମ ପଣସକୁ ସିଝାଇ ନେଇଥିଲି। ମସଲା ଭିତରେ ଖଣ୍ଡେ ଡାଳଚିନି, ତେଜପତ୍ର, ହାଫ୍ ଚାମଚ ଜିରା, ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲି, କିଛି ଧନିଆ ପତ୍ର, ଅଦା ରସୁଣର ପେଷ୍ଟ, ଗୋଟେ ଟମାଟୋ ପେଷ୍ଟ ଓ ଅଳ୍ପ ଗରମ ପାଣି। ତାପରେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଥିଲି। କଡ଼େଇ ତାତିଲା ପରେ 2 ଚାମଚ ସୋରିଷ ତେଲ ଗରମ ହେବାକୁ ଦେବା। ରଖିଥିବା ଆଳୁକୁ ପକାଇ ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଏପଟ ସେପଟ କରି 3 ମିନିଟ୍ ପାଇଁ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଢାଙ୍କୁଣୀ ଦେବା ଓ ପରେ ଗୋଟେ ଜାଗାକୁ କାଢ଼ି ନେବା। ସେଇ ତେଲରେ ସିଝା ହେଇଥିବା ପଣସ ଗୁଡ଼ିକୁ 2 ମିନିଟ୍ ପାଇଁ ଭାଜି ନେବା ଓ ପ୍ଲେଟକୁ କାଢ଼ି ନେବା। ସେମ୍ କଡ଼େଇରେ 3 ଚାମଚ ତେଲ ଦେଇ ସେଥିରେ ହାଫ୍ ଚାମଚ ଜିରା ପକାଇ ତାକୁ ଫୁଟିବାକୁ ଦେବା। ଜିରା ଫୁଟିଲା ପରେ ତେଜପତ୍ର, ଡାଳଚିନି, ଗୁଜୁରାତିକୁ ପକାଇ ନେବା। ତାପରେ କାଟି ରଖିଥିବା ପିଆଜକୁ ପକାଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଓ ସେଥିରେ ଗୋଟେ କଞ୍ଚା ଲଙ୍କାର ଫାଳ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କିଛି ସମୟ ଏପଟ ସେପଟ କରିନେବା। ଓ ତାପରେ ଅଦା, ରସୁଣ ଓ ପିଆଜର ପେଷ୍ଟକୁ ପକାଇ ତାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା ଓ ପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ କିଛି ସମୟ ଘାଣ୍ଟିଲା ପରେ ଟମାଟୋ ପେଷ୍ଟକୁ ପକାଇ ନେବା ଓ ତାକୁ ଘାଣ୍ଟି ନେବା। ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ, ତାକୁ କିଛି ସମୟ ପାଇଁ ଘାଣ୍ଟି ନେବା ଓ ପରେ ପାଣି ଦେବା। ଭାଜି ରଖିଥିବା ଆଳୁ ଓ ପଣସକୁ 5 ମିନିଟ୍ ପାଇଁ ମସଲାରେ ତାକୁ କଷି ନେବା। ପରେ ଗରମ କରି ରଖିଥିବା ପାଣିକୁ ପକାଇ ତାକୁ ଘାଣ୍ଟି ନେବା। କିଛି ସମୟ ଘାଣ୍ଟିଲା ପରେ ଅଳ୍ପ ଲୁଣ ପକାଇ ତାକୁ ଢାଙ୍କୁଣୀ ପକାଇ ନେବା ଓ ସିଝିବାକୁ ଦେବା। ପଣସ ସିଝିଲା ପରେ ଢାଙ୍କୁଣୀ କାଢ଼ି ହାଫ୍ ଚାମଚ ଗରମ ମସଲା ଓ କିଛି ଧନିଆ ପତ୍ର ପକାଇ ତାକୁ କିଛି ସମୟ ଘାଣ୍ଟି ସର୍ଭିଂ ପ୍ଲେଟକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ କଠା ଓ ଆଳୁର କଷା ରେସିପି। ରହୁଛି, ଧନ୍ୟବାଦ।